ଦେଖନ୍ତୁ ମହାପ୍ରସାଦ ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଯେତିକି ମହାତ୍ମ୍ୟ ମହାପ୍ରସାଦର ତାଠୁ ଅଧିକ ମହାତ୍ମ୍ୟ ବୋଲି ଶାସ୍ତ୍ରରେ କୁହାଯାଏ। ତେଣୁ ମହାପ୍ରସାଦକୁ ଯଦି ମହାପ୍ରସାଦ ଭାବରେ ଗ୍ରହଣ କରା ନଯିବ, ତାକୁ କିଏ ଚପଲ ପିନ୍ଧି ଖାଇଲାଣି, କିଏ ସେ ବିଭିନ୍ନ ପ୍ରକାର ହସ୍ତ ଅଶୁଦ୍ଧ କରି ହସ୍ତ ଅଶୁଦ୍ଧ ହସ୍ତରେ ତାକୁ ନେଇଗଲାଣି, ତେଣୁ ତାକୁ ଠିଆ ଠିଆରେ ତାକୁ ଚାଲି ଚାଲି ରାସ୍ତାରେ ବାଟରେ ଖାଇଲେଣି, ତେଣୁ ତା'ର ଗୋଟେ ମର୍ଯ୍ୟାଦା ଭଙ୍ଗ ହେବ। ତେଣୁ ମହାପ୍ରସାଦ ବିଧିବଦ୍ଧ ଭାବରେ ଆସନ ପକାଇକି ତଳେ ଖାଇବା କଥା ନୁହଁ, ତେଣୁ ଖାଲି ଇଏରେ ବସିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସିଏ ଅମୃତ ଏଇ ଜ୍ଞାନରେ ତାକୁ ପାଇବ। ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ବ୍ରହ୍ମ ସିଏ, ତେଣୁ ତାକୁ ସେହି ଭାବରେ ପାଇବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଅଛି। ତେଣୁ ସେହି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ମହାପ୍ରସାଦକୁ ଯଦି ଗ୍ରହଣ କରାଯାଏ ତାହେଲେ ତା'ର ପୁଣ୍ୟଫଳ ଲାଭ ହେବ ଏବଂ ସେଥିରେ ନଚେତ୍ ପାପ ହେବ। ତେଣୁ ସେ ଦୃଷ୍ଟିରୁ ଆମେ ମହାପ୍ରସାଦ ସମସ୍ତେ ଭକ୍ତମାନେ ପାଆନ୍ତୁ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମହାପ୍ରସାଦକୁ ବିଧିବଦ୍ଧ ଭାବରେ ତା'ର ମହାପ୍ରସାଦର ମର୍ଯ୍ୟାଦା ରକ୍ଷା କରି ମହାପ୍ରସାଦ ବଣ୍ଟନ ହେଉ ଏବଂ ମହାପ୍ରସାଦ ଯେଉଁମାନେ ପାଇବେ ସେମାନେ ବିଶେଷ ଭାବରେ ତାଙ୍କର ଏଇ ଧର୍ମ ଧାର୍ମିକ ଭାବନା ଭିତରେ ଆଧ୍ୟାତ୍ମିକ ଭାବନା ଭିତରେ ରହିକରି ମହାପ୍ରସାଦକୁ ପାଆନ୍ତୁ ଏବଂ ଦେଲାବାଲା ଏବଂ ଖାଇଲାବାଲା ଏ ସମସ୍ତେ ସେହିଭଳି ଭାବରେ ଶୁଦ୍ଧ ପୁତ୍ରରେ ରହିକରି ମହାପ୍ରସାଦ ବଣ୍ଟନ ହେଉ। ନିଶ୍ଚିତ ଭାବରେ ଆମର ରଜା ହେଉଛନ୍ତି ଜଗନ୍ନାଥ, ଆମେ ତାଙ୍କର ପ୍ରଜା, ଏଇ ଭାବରେ ଆମେ ସମସ୍ତେ ଗଣି ଆସିଛେ। ତେଣୁ ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ, ତେଣୁ ଆମର ବାପା ମାଆ ହେଉଛନ୍ତି ଜଗନ୍ନାଥ।